ରାଜ୍ୟରେ ଶିକ୍ଷା ବିଭାଗର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପାଞ୍ଚଟି ଶ୍ରେଣୀର ପାଠପଢ଼ା। ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଚବିଶ ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ବିଜେଡି ଶିକ୍ଷାର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରିଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ଗ୍ରାଉଣ୍ଡରେ ବିକାଶର ଅସଲ ଚିତ୍ର। ପ୍ରଥମରୁ ପଞ୍ଚମ ଶ୍ରେଣୀର 51 ଜଣ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ରହିଛି ଗୋଟିଏ ମାତ୍ର ଶ୍ରେଣୀଗୃହ, ତାହା ବି ବିପଦ ସଂକୁଳ ଅବସ୍ଥାରେ। ବର୍ଷା ହେଲେ ଶ୍ରେଣୀଗୃହର ଛାତରୁ ପାଣି ଝରୁଛି। ଶ୍ରେଣୀଗୃହର ଅବସ୍ଥା ଅତି ଶୋଚନୀୟ। ଖାଲି ସେତିକି ନୁହେଁ, ମାତ୍ର ଦୁଇ ଜଣ ଶିକ୍ଷକରେ ଏଠି ଚାଲିଛି ପାଠପଢ଼ା, ଫଳରେ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ପିଲାମାନେ। ଗୋଟେ ଶ୍ରେଣୀଗୃହରେ ଦୁଇପଟେ ଦୁଇଟା ଟିଚର୍ ପାଠ ପଢ଼ାଉଛନ୍ତି, ଯେଉଁଟାକି ପିଲା ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଟିଚର୍ ବି ପାଠ ପଢ଼ାଇବାରେ ବି ବହୁତ ଅସୁବିଧା ହେଉଛି, ଏଇଟା ଗୋଟେ କଥା। ଦୁଇ ନମ୍ବର ହେଉଛି ବର୍ତ୍ତମାନ ଯେଉଁ ବିଲ୍ଡିଂରେ ଚାଲିଛି ପାଠପଢ଼ା, ସେ ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଅଛି। ଏ ଗାଁର SMC ତରଫରୁ, ଟିଚରଙ୍କ ତରଫରୁ, ପଞ୍ଚାୟତ, ବ୍ଲକ, ଗ୍ରିଭାନ୍ସ, ଏମିତିକି 10ରୁ 15 ଥର ଏମାନେ ଲିଖିତ ଅଭିଯୋଗ କଲେଣି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଗୋଟିଏ ଶ୍ରେଣୀ ଗୃହରେ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାକୁ ପଢ଼ାଉଛୁ, ଯାହାଫଳରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଇଆଡ଼ର ପିଲା ସିଆଡ଼େ ଶୁଣି ଥାଉଛନ୍ତି, ସିଆଡ଼ର ପିଲା ଏପଟେ ଶୁଣି ଥାଉଛନ୍ତି, ତେଣୁ ଆମେ ଭଲସେ ପାଠ ପଢ଼େଇ ପାରୁନୁ। ଏ ଗୋଟେ କ୍ଲାସରୁମ୍ ଅଛି, କିନ୍ତୁ ଏ କ୍ଲାସରୁମ୍ ମଧ୍ୟ ସେଫ୍ଟି ନାହିଁ। ଛାତ ଉପରେ ପାଣି ଜମା ହେଉଛି, ଆଉ ସିଙ୍କ୍ ହେଉଛି ଶ୍ରେଣୀଗୃହରେ। ଆମେ ଆଗରୁ ବହୁତ ଥର ଜଣାଇ ସାରିଲୁଣି ଆମର ସ୍କୁଲରେ ରୋଷେଇ ଘର ନାହିଁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ହେଇନାହିଁ। ଏ ହେଉଛି କୋରାପୁଟ କୁନ୍ଦୁରା ବ୍ଲକ ଆସନ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁମ୍ଭିଖାରି। ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ପାଇଁ ବହୁତ ବର୍ଷ ହୋଇସାରିଲାଣି, କିନ୍ତୁ ପ୍ରଶାସନର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇପାରୁନାହିଁ। ରୋଷେଇ ନଥିବାରୁ ବାଧ୍ୟ ହୋଇ ଶିକ୍ଷକମାନେ ନିଜସ୍ୱ ଖର୍ଚ୍ଚରେ ରୋଷେଇ ଘର ମରାମତି କରିଛନ୍ତି। ତେବେ ଖାଇବାକୁ ସ୍ଥାନ ନଥିବାରୁ ଖରା ବର୍ଷାରେ ବାରଣ୍ଡାରେ ବସି ଖାଆନ୍ତି ଛାତ୍ରଛାତ୍ରୀ। ସ୍କୁଲ ପରିସରରେ 4ଟି ଶୌଚାଳୟ ରହିଛି, କିନ୍ତୁ କୌଣସି ବ୍ୟବହାର ଯୋଗ୍ୟ ନୁହେଁ, ଫଳରେ ଛାତ୍ରଛାତ୍ରୀଙ୍କୁ ଶୌଚ ପାଇଁ ବହୁ ଦୂରକୁ ଯିବାକୁ ପଡ଼ୁଛି। ଗୋଟେ ରୁମ୍ରେ 2ଟା ମାଷ୍ଟର ବୋଲେ 1 କ୍ଲାସ୍ର ପିଲାମାନଙ୍କୁ ପଢ଼ାଇବେ କି 5 କ୍ଲାସ୍ର ପିଲାମାନଙ୍କୁ ପଢ଼ାଇବେ, ଗୋଟେ ଏପଟେ ବସିଲେ ନାହିଁ ସେପଟେ ବସିଲେ ନାହିଁ, କେମିତି ହେବ ଆଜ୍ଞା? ବେଶୀ କଷ୍ଟ ହେଉଛି, ଅସୁବିଧା ହେଉଛି। ଆମକୁ ଗୋଟେ ନୂଆ ସ୍କୁଲ ଗୋଟେ ଦରକାର ଆଜ୍ଞା, ନହେଲେ ହେବ ନାହିଁ। କେତେ ଜଣାଇଲୁ ଆଜ୍ଞା, ପଞ୍ଚାୟତ ଜଣାଇଲୁ, ବ୍ଲକ ଜଣାଇଲୁ, ଲେଖି କରିଦେଲୁ ଆଜ୍ଞା, ଆମେ ଲେଖି କରିଦେଲା, ଆରି ବି କାମ ହେଲା ନାହିଁ ଆଜ୍ଞା। ସ୍କୁଲ ପାଣି ପଡ଼ିଲାନି, ରୋଷେଇ କରିବାଟା ମିଶା ନାହିଁ, ବୋରିଂ ମିଶା ନାହିଁ, ଗୋଟେ ରୁମ୍ରେ ବସିଛୁ ଆମେ। 5ଟା ଶ୍ରେଣୀର ଗୋଟେ ରୁମ୍ରେ ବସିଛୁ, ଛାତ ଉପରେ ପାଣି ପଡ଼ୁଛି, ରୋଷେଇ ଘର ନାହିଁ, ବୋରିଂ ନାହିଁ। ବର୍ଷ ବର୍ଷ ଧରି ବିଦ୍ୟାଳୟରେ ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ ସବୁ ଦେଖି ସାଜିଛି ନୀରବ ଦ୍ରଷ୍ଟା। ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ନାଁରେ ମିଳିଛି ତ କେବଳ ପ୍ରତାରଣା। କୋରାପୁଟ କୁନ୍ଦୁରାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।